ଶ୍ରୀକୃଷ୍ଣ। ତ ସକାଳୁ ସକାଳୁ ଆମେମାନେ ବାହାରି ଗଲୁ ଖୋର୍ଦ୍ଧା। ତ ଖୋର୍ଦ୍ଧା ଯିବା ବାଟରେ ଏଇସବୁ ନଜାରା ଦେଖିକିନା ଆମ ମନ ବହୁତ ଖୁସି ହେଇଗଲା। ପାହାଡ଼, ରାସ୍ତାଘାଟ ଦେଖିକି ବହୁତ ଭଲ ଲାଗିଲା। ତ ଆମେମାନେ ଯାଉଛୁ ଆକ୍ଚୁଆଲି ତାଡ଼କା ମୁଣ୍ଡିଆ। ତ ଏଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର ତାଡ଼କା ଅସୁରଙ୍କୁ ବଧ କରିଥିଲେ। ତ ଆପଣମାନେ ଦେଖିପାରୁଥିବେ ନା, ଏଇ ଯେଉଁ ପାଦ ଚିହ୍ନ ଇଏ ହେଉଛି ଶ୍ରୀରାମଚନ୍ଦ୍ରଙ୍କ ପାଦ ଚିହ୍ନ। ତ ଏଇଠି ବର୍ଷକ 12 ମାସ ଏମିତି ପାଣି ରହିଥାଏ। ତ ପର୍ବତ ଉପରକୁ ଟିକେ ଗଲେ ଆପଣମାନେ ଦେଖିବାକୁ ପାଇବେ ତାଡ଼କା ଅସୁରଙ୍କୁ ଯେଉଁ ବଧ କରିଥିଲେ, ତ ତାଙ୍କର ସବୁ ବଡ଼ିର ପାର୍ଟସ୍ ଗୁଡ଼ା ଏମିତି ପଡ଼ିକି ପଥର ହେଇଯାଇଛି। କିନ୍ତୁ ଶୀତ ଦିନ ଲାଗି ଆମେ ଗଲୁ ନାହିଁ ଉପରକୁ, ତ ଆମେମାନେ ତଳକୁ ପଳାଇ ଆସିଲୁ। ତ ଦେଖନ୍ତୁ ତଳେ ଆସିକି ଗୋଟେ ମନ୍ଦିର ଥିଲେ, ସେ ମନ୍ଦିରରେ ପ୍ରଭୁଙ୍କୁ ଆମେ ଦର୍ଶନ କଲୁ। ତ ଦର୍ଶନ କରିକି ଆମେମାନେ ଆସିଲୁ। ତ ଆମେ ବାଟରେ ଆସିଲା ବେଳେ ଗୋଟେ ଜିନିଷ ମାର୍କ କଲୁ, ମାନେ ସେଇଟା ବି ଦେଖିକି ଆମକୁ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ ଏଇଠି ଆପଣମାନେ, ତ ଛୋଟ ଛୋଟ ପକ୍ଷୀ ଗୁରା, ମାନେ ପକ୍ଷୀ ନୁହଁ ତ ସେମାନେ ବତକ ଗୁରା କେମିତି ପାଣିରେ କେତେ ଡିସିପ୍ଲିନ୍, ମାନେ କେତେ ଖୁସିରେ ଯାଉଛନ୍ତି। ତ ଏଇ ଭିଉଟାକୁ ଦେଖିକି ଆମେ ଆସିକି ଘରେ ପହଞ୍ଚିଗଲୁ। ରହିଲୁ, ନମସ୍କାର।